ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆନନ୍ଦପୁର ଉପଖଣ୍ଡକୁ ରେଳପଥ ସଂଯୋଗ ଆମର ଦାବି। ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ। ଅତି ଦୁଃଖ ଏବଂ ପରିତାପର ବିଷୟ, ସ୍ୱାଧୀନତାର 75 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଜି କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଅବହେଳିତ। ଆଜି ଆନନ୍ଦପୁର ଉପଖଣ୍ଡ ଭଳି ଏକ ଜନଗହଳି ଏବଂ ବିଭିନ୍ନ ଶିଳ୍ପ କାରଖାନା କୁହନ୍ତୁ, ପର୍ଯ୍ୟଟନସ୍ଥଳୀ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆନନ୍ଦପୁର ଉପଖଣ୍ଡକୁ ରେଳପଥ ସଂଯୋଗ ହୋଇପାରିନାହିଁ। ଆନନ୍ଦପୁର ଉପଖଣ୍ଡ ଦେଇକି ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଆଜି ଅସମ୍ପୂର୍ଣ୍ଣ ହୋଇ ଶାଳପଡ଼ାରେ ପଡ଼ିଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ମାନ ଘଟୁଛି ଏବଂ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଚାରି ଗୋଟି ଜିଲ୍ଲାର ସାଧାରଣ ଜନତା ନିର୍ଭର କରନ୍ତି। କେନ୍ଦୁଝର, ଭଦ୍ରକ, ଆନନ୍ଦ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାର ଲୋକ ନିର୍ଭର କରନ୍ତି। ଆଜି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ପ୍ରତ୍ୟେକ ବିଭାଗର ଡାକ୍ତର ନାହାନ୍ତି। ପ୍ରତ୍ୟେକ ଦିନ ଲୋକଙ୍କୁ ଖାଲି କଟକ, ଭୁବନେଶ୍ୱର ଗରିବ ଲୋକଙ୍କୁ ରେଫର କରାହେଉଛି। ଏବଂ ଆହୁରି ପରିତାପର ବିଷୟ, ଆମ କେନ୍ଦୁଝର ଜିଲ୍ଲାର ଖଣି ପଇସାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେଗା ପାନୀୟ ଜଳ ପ୍ରକଳ୍ପ କଲେ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ପାଣି ମଧ୍ୟ ଯୋଗାଇ ହେଉନି ଏବଂ ଦୁଃଖର ପରିତାପର ବିଷୟ, ଆଜି ଆମେ ମୁଖ୍ୟମନ୍ତ୍ରୀ, କଲେକ୍ଟରଙ୍କୁ, ଉପଜିଲ୍ଲାପାଳଙ୍କୁ ଜଣାଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଛୁ। ଏ ଦାବି ଆମର ଯଦି ପୂରଣ ହେବ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ପଛେଇବୁ ନାହିଁ। ଭାଗୀରଥ ଦାସ, ଆନନ୍ଦପୁର ଉପଖଣ୍ଡବାସୀ, ସମାଜସେବୀ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ହେଉଛି ଏକ ସର୍ବପୁରାତନ ଉପଖଣ୍ଡ, ଯାହା 1945 ମସିହାରୁ ଏକ ଉପଖଣ୍ଡ ରୂପରେ ମାନ୍ୟତା ପାଇ ଆସିଛି। ପରନ୍ତୁ ଆନନ୍ଦପୁର ଉପଖଣ୍ଡକୁ ବିଭିନ୍ନ ସମୟରେ ଅବହେଳାର ଶିକାର ହେବାକୁ ପଡ଼ିଛି। ଏଠିକାର ଲୋକମାନେ ବାରମ୍ବାର ଉପେକ୍ଷିତ ହୋଇ ଆସିଛନ୍ତି। ଦୀର୍ଘ ଦିନରୁ ଆନନ୍ଦପୁର ଉପଖଣ୍ଡକୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି ହୋଇ ଆସିଛି। ଆନନ୍ଦପୁର ଉପଖଣ୍ଡ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଛି। ଏହାର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଏଥିସହିତ ଆନନ୍ଦପୁର ଉପଖଣ୍ଡ ଏକ ସର୍ବପୁରାତନ ଉପଖଣ୍ଡ ହୋଇଥିଲେ ବି ଏହା ଯୋଗାଯୋଗ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଆମେ ବିଭିନ୍ନ ସମୟରେ ଆନନ୍ଦପୁର ଉପଖଣ୍ଡକୁ ରେଳପଥ ସଂଯୋଗ କରିବା ପାଇଁ ରାଜ୍ୟ ସ୍ତରରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ସହିତ ଆନ୍ଦୋଳନ ଏବଂ ଧାରଣା ଦେଇ ଆସିଛୁ। ପରନ୍ତୁ ଆମ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜି ଏହି ଆମ ଅନଶନ ମାଧ୍ୟମରେ, ଏହି ଧାରଣା ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ। ଏହା ହେଉଛି ଆମର ନ୍ୟାଯ୍ୟ ଦାବି। ସରକାର ଏହାକୁ ପୂରଣ ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରିବା ଉଚିତ। ନାରାୟଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମ ଆନନ୍ଦପୁର ସବ୍ ଡିଭିଜନର ବାରିକା ଗ୍ରାମର ମା ଧନେଇ ସେବା ସଂଘ ତରଫରୁ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଗଣଧାରଣା ଦିଆହେଇଛି। ଆମର କେତେ ଗୁଡ଼ିଏ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଏଇ ଧାରଣା ଆମେ ଦେଇଛୁ। ପ୍ରକାଶ ଥାଉ କି ଆମ କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଖାଦାନର ଜିଲ୍ଲା। ଆନନ୍ଦପୁର ଉପଖଣ୍ଡ ଗୋଟିଏ ଅତ୍ୟାଧୁନିକ ଉପଖଣ୍ଡ, ଶିକ୍ଷିତ ଉପଖଣ୍ଡ, କେନ୍ଦୁଝର ଜିଲ୍ଲାର ଏକ ନମ୍ବର ଉପଖଣ୍ଡ। କିନ୍ତୁ ବିଚାର କଲେ ଅନେକ ଦୃଷ୍ଟିକୋଣରୁ ଏହା ଅବହେଳିତ ଅବସ୍ଥାରେ ଅଛି। ଏ ଉପଖଣ୍ଡକୁ ଅଦ୍ୟାବଧି ରେଳପଥ ସଂଯୋଗ ହୋଇପାରିନାହିଁ ଏବଂ ଏଇ ରେଳପଥ ସଂଯୋଗ ପାଇଁ ଏଇ ଅନୁଷ୍ଠାନ ତରଫରୁ ଆମେ ଅନେକ ଦିନରୁ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସିଛୁ ଏବଂ ଏ ଦୃଷ୍ଟି ଆକର୍ଷଣ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଯାଇଛି ଏବଂ ସେଠୁ ରେଳପଥ ସଂଯୋଗ କରିବା ପାଇଁ ଚିଠି ମଧ୍ୟ ଅନୁଷ୍ଠାନକୁ ଆସିଛି, କିନ୍ତୁ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରି ନାହିଁ। ଇଏ ଏକ ପରିତାପର ବିଷୟ। ଦୁଇ ନମ୍ବର କଥା ହେଲା ଯେ କେଉଁଝର ଜିଲ୍ଲାର ଜୀବନରେଖା କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଅଦ୍ୟାବଧି ଶାଳପଡ଼ା ନିକଟରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଆପଣମାନେ ଦେଖିଲେ ଜାଣିପାରିବେ, ଏଇ ଶାଳପଡ଼ା ନିକଟରେ ଯେଉଁ ଜାତୀୟ ରାଜପଥ ବର୍ତ୍ତମାନ ଯାଇଛି, ସେଇ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ଼ରେ ହେଭି ଭେହିକିଲ୍ ମାନ ଯାଉଛି। ଖଣି ଖାଦାନର ପଇସାରେ ଯେଉଁ ପାନୀୟ ମେଗା ପ୍ରକଳ୍ପ ତିଆରି ହେଇଛି, ୟାର କାର୍ଯ୍ୟ ପ୍ରାୟ ଶେଷ, କିନ୍ତୁ ଅଦ୍ୟାବଧି ତାହା କାର୍ଯ୍ୟକାରୀ କରାଯାଉନାହିଁ କି ଲୋକମାନଙ୍କ ନିକଟକୁ ପାଣି ଯୋଗାଇ ଦିଆଯାଉ ନାହିଁ। ଏ ଗୋଟାଏ ପ୍ରମୁଖ ଦାବି ସରକାରଙ୍କ ନିକଟରେ।